ଶ୍ରୀମଦ୍ଭାଗବତ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 53 ଅଧ୍ୟାୟ। ତେପନେ ହସ୍ତିନା ବୃତ୍ତାନ୍ତ ବୁଝିଅ କ୍ରୂର ଉପାଗତ। ଶ୍ରୀ ଶୁକ ଉବାଚ। ଶୁକ ବୋଲନ୍ତି ପରୀକ୍ଷିତ ରାଜନ ଶୁଣ ଏକଚିତ। ଗୋବିନ୍ଦ ଆଜ୍ଞା ପରମାଣେ ଅକ୍ରୂର ଗଲା ତତ୍କ୍ଷଣେ। ମିଳିଲା ହସ୍ତିନା ମଣ୍ଡଳେ ବନ୍ଧୁ ବାନ୍ଧବ ଏକ ମେଳେ। ହରଷେ ଅକ୍ରୂର ପ୍ରବେଶ ଦେଖଇ ଇନ୍ଦ୍ରପ୍ରସ୍ଥ ଦେଶ। ଭୀଷ୍ମ ବିଦୁର ସଙ୍ଗେ ନୃପ ଗାନ୍ଧାରୀ କୁନ୍ତି ଦ୍ରୋଣ କୂପ। ରବି କୁମାର ଦୁର୍ଯ୍ୟୋଧନ ଦ୍ରୋଣ ନନ୍ଦନ ଦୁଃଶାସନ। ପାଣ୍ଡୁର ପାଞ୍ଚ ପୁତ୍ର ଦେଖି ଅଶ୍ରୁପୁରୀ ତବେ ନିଆଖି। ଅକ୍ରୂର ଦେଖି ଜଣେ ଜଣ ଆନନ୍ଦେ କରି ଆଲିଙ୍ଗନ। ବନ୍ଧୁ କୁଶଳ ପଚାରିଲେ ଆନନ୍ଦେ ଅକ୍ରୂରର ତୁଲେ। ଅକ୍ରୂର ବିଚାରଇ ମନେ ବିଶ୍ୱାସ ଜାଣିବି କେଶନେ। ସ୍ୱାମୀ ମରଣେ ଅଶ୍ରୁମୁଖୀ ପଞ୍ଚବାଳକ ଘେନି ଦୁଃଖୀ। କୁନ୍ତି ଯେ ଅଛି ଏହା ଘରେ କିଅ ବା ବିଚାରେ ମନରେ। ନିଶ୍ଚୟ ଖେଳ ବୁଦ୍ଧିହୀନ ଅନ୍ଧ ସ୍ୱଭାବେ ହତ ଜ୍ଞାନ। ସତେ କୁମର ପାଞ୍ଚ ମେଳେ ସମେ କି ଦେଖିବ କୁଶଳେ। ପାଣ୍ଡୁପୁତ୍ରଙ୍କ ଗୁଣ ଯେତେ ଅନ୍ଧ ନ ସହେ ହୃଦଗତେ। ତେଜ ପ୍ରତାପ ବୀର୍ଯ୍ୟପଣ ରାଜନ୍ୟ ନୀତି ସଦଗୁଣ। ଏ ଆଦି ପ୍ରଜା ଅନୁରାଗ ଦେଖନ୍ତେ ପାଏ ଉଦବେଗ। ମାରିବା ପାଇଁ ବିଚାରିଲେ କପଟେ ବିଷ ଲଡୁ ଦେଲେ। ଏ ଆଦି ଯେତେକ ବ୍ୟବହାର ଏକାନ୍ତେ କହିଲେ ବିଦୁର। କୁନ୍ତି କହିଲା ସେଇ ମତ ଶୁଣି ଅକ୍ରୂର ଦୁଃଖ ଚିତ। କୁନ୍ତି ଅକ୍ରୂର ମୁଖ ଚାହିଁ ବୋଲଇ ଶୋକବର ହୋଇ। କାନ୍ଦନ୍ତେ ଅଧର କମ୍ପାଇ ଜନ୍ମ ମନ୍ଦିର ସୁମରଇ। ଏ ଭାଇ ଶୁଣ ମୋ ଉତ୍ତର ତାତ ଜନନୀ ଯେ ମୋହର। ଭାଇ ଭଗିନୀ ଭ୍ରାତ ନାରୀ ସଖୀ ସୁହୃଦ ଆଦି କରି। ଚିନ୍ତା କରନ୍ତି କି ସେ ମୋତେ ମୁଁ ଏହା ନ ଯାଇ ପରତେ। ସ୍ୱାମୀ ମରଣେ ଦୁଃଖ ପାଇ ପାଞ୍ଚ ବାଳକ କୋଳେ ଲଇ। ଏହାଙ୍କ ଘରେ ବନ୍ଦୀ ପ୍ରାୟେ ଦେଖ ଦୁଃଖିତ ମୋର ପୋଏ। ଅର୍ଜିଲା କରମ ମୋହର କିସ କରିବେ ସହୋଦର। ମୋହର ଭ୍ରାତା ବସୁଦେବ ତାହାର ପୁତ୍ର ପଦ୍ମନାଭ। ସେ କୃଷ୍ଣ ଶରଣ ମୋହର ଭକତ ବନ୍ଧୁ ବାନାତାର। ପିତୃଭଗିନୀ ସୁତ କଥା ସେ ନାଥ କରଇ କି ଚିନ୍ତା। ପଦ୍ମଲୋଚନ ହଳଧର ତାରେ ଶରଣ ମୋ କୁମର। ଶତ୍ରୁଙ୍କ ମଧ୍ୟରେ ମୋର ବାସ କୁରୁ କୁଟୁମ୍ବେ ଅବିଶ୍ୱାସ। ଶାର୍ଦୁଳ ମଧ୍ୟ ମୃଗ ଥାଇ ସେ ଯେହ୍ନେ ପଥ ନ ଜାଣଇ। ମୋର ବାଳକେ ପୁତ୍ରହୀନ ହେମନ୍ତ ମୋହର ଜୀବନ। ସେ ହରି ମୋର ଘରେ ଆସି କୋମଳ ବଚନେ ଆଶ୍ୱାସୀ। ଶାନ୍ତି କରିବେ ମୋର ପ୍ରାଣ ତାପାଦେ ପଶିଲି ଶରଣ। ସେ କୃଷ୍ଣ ମହାଯୋଗେଶ୍ୱର ବିଶ୍ୱପାଳକ ଦାମୋଦର। ପାଞ୍ଚ ବାଳକ ସଙ୍ଗେ ଘେନି ଶରଣ ରଖୁ ଅନ୍ତର୍ଯାମୀ। ମୃତ୍ୟୁ ସଂସାର ଭୟେ ଜନ ଭାଳନ୍ତି ପାଇ ଖେଦ ମନ। ବସନ୍ତି ଯେବେ ତାର ପାଦେ ତେବେ ବଞ୍ଚନ୍ତି ଅପ୍ରମାଦେ। ତାପାଦୁ ଅନ୍ୟ ଠାବ ନାହିଁ ଏ ମନ୍ତ୍ର ପ୍ରାୟ ମୁଁ ମଣଇ। ନମସ୍ତେ କୃଷ୍ଣ ଶୁଦ୍ଧ ଦେହି ଜୀବ ପରମାତ୍ମା ତୁହି।
যোগ স্বরূপ যোগেশ্বর ও নাথ শরণ মু তোর। এমন্ত সুমনে সুমরি কৃষ্ণ চরণে ধ্যান করি, কান্দে অক্রূর মুখ চাহি পরীক্ষত প্রপিতামহী। পাণ্ডব জননী রোদন শুনি অক্রূর খেদ মন, নিকটে বসাই বিদুর কহই হই চিন্তা ভর। ভূমাত সাবধানে শুণ তোহর পুତ୍রଙ୍କର ଗୁଣ, ଧର୍ମ ପବନ ସୁନାଶୀର ବିବୁଧ ଅଶ୍ୱିନୀ କୁମାର। ଏହାଙ୍କ ଅଂଶେ ଜାତ ହୋଇ ଭାରା ନିବାରେ ପାଞ୍ଚ ଭାଇ, ଅନାଦି ବିଷ୍ଣୁ ଯାର ବନ୍ଧୁ ଏହା ନ ଜାଣି କିମ୍ପା କାନ୍ଦୁ। ଏମନ୍ତ କହି କଲେ ଶାନ୍ତି ଶୁଣି ହରଷ ମନେ କୁନ୍ତି, ଅକ୍ରୂର ବିଚାର ଇଚିତେ ଏବେ ରହିଲି ମାସ କେତେ। ବୁଝିଲି ରାଜାର ବ୍ୟବହାର ଏବେ ମୁଁ ଯିବି ନିଜପୁର। ଏମନ୍ତ ମନେ ବିଚାରଇ ବିଦୁର ହସ୍ତେ ହସ୍ତ ଦେଇ, ତକ୍ଷଣେ ଅକ୍ରୂର ବିଦୁର ମିଳିଲେ ରାଜାର ମନ୍ଦିର। ପୁତ୍ର ଲାଳ ସେ କୁରୁପତି বিষম দম্ভ তার মতি, বন্ধু সুহৃদ মধ্যে রহি অক্রূর বলে অন্ধে চাহি। রাম গোবিন্দর বচনে অক্রূর কহে শুদ্ধ মনে, অক্রূর উবাচ তু কুরু বংশে বিদ্যমান বিচিত্র বীর্যর নন্দন। পাণ্ডু রাজার অন্তকালে রাজা হইলু কুরুকুলে। ধর্মে পালন কর মহি প্রজার হিতে চিত দেই। সতেক পুত্র ଅଛି ତୋର ଏ ପାଞ୍ଚ ପାଣ୍ଡୁର କୁମର। ଏହାଙ୍କୁ ଦେଖ ସମ କରି ଯେବେ ପାଇବୁ ଯଶ ଶିରି। ଏହା ନ କରି ମୂଢ଼ ପ୍ରାୟେ ଯେବେ ବୁଡ଼ିବୁ ଲୋଭ ମୋହେ। ଅଧର୍ମ କରି ହଲୋକେ ଅନ୍ତେ ତୁ ପଡ଼ିବୁ ନରକେ। ଏ ଯେ ପାଣ୍ଡୁର ପାଞ୍ଚ ପୁଅ ତୋହର ସତେ କତନୟ। ଏଣେ ସମାନ ଚିତ କର ତୋତେ ରଖିବେ ଦାମୋଦର। ଏ ଭବ ମଧ୍ୟେ ଯେତେ ଜନ ନିତ୍ୟ ନଥାନ୍ତି ଏକ ସ୍ଥାନ। ନିଜ ଶରୀର ନର ହଇ ପୁତ୍ର କଳତ୍ର ଆର କାହିଁ। ଏ ଜୀବ ଆତ୍ମା ଏକ ହୋଇ ନାନା ଯୋନିରେ ଦେହ ବହି। କର୍ମ ବିପାକେ ହୁଡ଼େ ଦେହ ନିତ୍ୟ କଳ୍ପିତ ମାୟା ମୋହ। ଭୁଞ୍ଜାଇ ଦୁଃଖ ସୁଖ ଫଳେ ଏକା ଭ୍ରମଇ ଅନ୍ତକାଳେ। ଅଧର୍ମେ ସଞ୍ଚଇ ଯେ ଧନ ତାର ବିଯୋগে ଭୁଞ୍ଜେ ଆନ। অধর্ম মার্গে মূঢ় প্রাণী ধন সঞ্চয়ী গৃহে আনি। পুত্র কলত্র শত্রু হই সঞ্চিলা ধন তার খাই। যে যাহা পথে জানতি বেগে দুষ্কৃত রহে তার সঙ্গে। মোর কুটুম্ব বলি মোহে অধর্ম করি নিজ দেহে। ধন সঞ্চয় করি পোষে
ସେ କାହିଁ ଥିବେ ତାର ପାଶେ। ବିଷ୍ଣୁର ମାୟା ବଳେ ଭ୍ରାନ୍ତି ଅନାଥ କରି ଛାଡ଼ି ଯାଆନ୍ତି। ଧନ ଜୀବନ ଦ୍ୱାରା ସୁତ ଆବରି ଆପଣାର ପଥ। ଏମନ୍ତେ ମାୟାକୁ ଆବରି ଯେ ବୋଲେ ମୋହରି ମୋହରି। ତାହାକୁ ବୋଲି ଅପଣ୍ଡିତ ସଞ୍ଚିତ ପାପେ ହୁଏ ଗ୍ରସ୍ତ। ପଡ଼ଇ ଅନ୍ଧକାର ତମେ ମହାନରକେ ଅତିଶ୍ରମେ। ସ୍ୱଧର୍ମ ଛାଡ଼ିଲେ ମନ୍ତ ଏ ବେଦ ପୁରାଣର ମତ। ସ୍ୱପ୍ନର ପ୍ରାୟ ଏ ଜଗତ ଭ୍ରମଇ ମାୟା ମନୋରଥ। ତୁ ମହାପୁରୁଷଙ୍କ ଅଂଶ କିପାଇଁ ହେଉ ବୁଦ୍ଧିଭ୍ରଂଶ। ମାୟାକୁ ଆତ୍ମଜ୍ଞାନେ ଭେଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ। ସମଦୃଷ୍ଟିରେ ଶାନ୍ତି ଭଜ ତୁ କୁରୁ ବଂଶେ ମହାରାଜ। ଏମନ୍ତେ ଅକ୍ରୂରର ବାଣୀ ବୋଲନ୍ତି ଧୃତ ରାଷ୍ଟ୍ର ଶୁଣି। ଅକ୍ରୂର କହୁ ଅଛୁ ଯେତେ ଅମୃତ ପ୍ରାୟ ରୁଚେ ମୋତେ। ମନୁଷ୍ୟ ପାଇ ସୁଧାରସ ପିବନ୍ତେ ନୁହେଁ ମନ ତୋଷ। ତୋର ବଚନ ସେହି ମତ ଶୁଣି ଚଞ୍ଚଳ ମୋର ଚିତ। ତୋ ବାଣୀ ନ ରହେ ମୋ ମନେ ମେଘେ ବିଜୁଳି ରୂପ ଯେହ୍ନେ। ପୁତ୍ର ସରାଗେ ମୋର ଚିତ ଈଶ୍ୱର ମାୟାରେ ମୋହିତ। ଏମନ୍ତ ଗୋବିନ୍ଦର ମାୟା ଅନ୍ୟଥା କେ କରିବ ତାହା। ଅବନି ଭାରେ ଭାବଗ୍ରାହୀ ଯାଦବ ବଂଶେ ଜାତ ହୋଇ। ଏକଥା ତାହାର ଭିଆଣ ଅକ୍ରୂର ସ୍ଥିର ମନେ ଶୁଣ। ବିଷ୍ଣୁର ମାୟାର ମହିମା କେ ଜାଣି ପାରେ ତାର ସୀମା। ସେ ମାୟା ବଳେ ଗୁଣ ତିନି ଆପणे ଭ୍ରମେ ନାନା ଯୋନି। ଜୀବନ ରୂପେ ତହିଁ ପଶି ଭୁଞ୍ଜଇ କର୍ମ ଫଳ ବସି। ପରମ ଭିନ୍ନ ରୂପେ ଥାଇ କରନ୍ତା କର୍ମ ନ ଲାଗଇ। ଏମନ୍ତ ମହିମା ତାହାର ମୁଁ କିସ କରିବି ପାମର। ତାହାର କ୍ରୀଡ଼ା ଏ ଜଗତ ଜାଣି ନ ପାରେ ତାର ଅନ୍ତ। ସଂସାର ଚକ୍ର ଗତି ହରି ମାୟାର ବଳେ ଅଛି ଧରି। ତାହାକୁ ମୋର ନମସ୍କାର ଛାମୁରେ କହ ଯାଅ କ୍ରୂର। ଏମନ୍ତ ରାଜାର ବଚନ ଅକ୍ରୂର ଶୁଣି ତୋ ସମନ। ବନ୍ଧୁ ବାନ୍ଧବ ପାଦେ ଲାଗି କର ପ୍ରସାରି ଆଜ୍ଞା ମାଗି। ମଥୁରା ଗଲା ତତକ୍ଷଣ ଦେଖିଲା ଗୋବିନ୍ଦ ଚରଣ। ରାମର
ପାଦେ ହସ୍ତ ଦେଇ ବନ୍ଧୁ କୁଶଳ କଥା କହି ପାଣ୍ଡୁ ବାଳକେ ରାଜା ଚିତ ବକ୍ରବେ ଭାର ବିପରୀତ ଶୁଣି ହସିଲେ ଭଗବାନ ଅକ୍ରୂର ମୁଖେ ଅବଧାନ ସେ ରାମ କୃଷ୍ଣ ପାଦଗତ ନମଇ ଦାସ ଜଗନ୍ନାଥ।